ଭାଇ ଭାଇ ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଲଣି? ଯଦି କରିନାଅ ଶୀଘ୍ର ଯାଇ ଆପ୍ଲାଏ କରିଦିଅ, ନହେଲେ ଆପଣଙ୍କୁ 50,000 ଟଙ୍କାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଭାଇ ଶୀଘ୍ର ଯାଅ ଏବଂ ସୁଭଦ୍ରା ଯୋଜନା ପାଇଁ ନିଶ୍ଚୟ ଫର୍ମ ଆପ୍ଲାଏ କରିନିଅ। 50,000 ଟଙ୍କା ଦେବେ ସୁଭଦ୍ରା ଯୋଜନା ପାଇଁ। ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କିଛି ଡକୁମେଣ୍ଟ ଦରକାର। ସେ ଡକୁମେଣ୍ଟ ଆପଣମାନେ ସବୁ ତୟାର କରି ରଖିଥାନ୍ତୁ। ଡକୁମେଣ୍ଟ କ'ଣ ଲାଗିବ? ପ୍ରଥମେ ଆପଣ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ସାଇଜ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼ ଏବଂ ସେମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତାପରେ ବିବାହିତ ମହିଳା ହୋଇପାରିବେ ଏଥିରେ ସାମିଲ। ମହିଳାଙ୍କ ବୟସ 23ରୁ 59 ବର୍ଷ ବୟସ ହୋଇଥିବା ଦରକାର। ଅଙ୍ଗନବାଡ଼ି ମହିଳା କର୍ମୀ ଏଥିରେ ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 23ରୁ 59 ବର୍ଷ ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ ତାର ଫାଇନାଲ ଡେଟ୍ ଆସିନାହିଁ। ଆପଣମାନେ ଅପେକ୍ଷା କରି ରହିଥାନ୍ତୁ ଏବଂ ଡକୁମେଣ୍ଟ ଗୁଡ଼ିକ ସଂଗ୍ରହ କରି ପାଖରେ ରଖିଥାନ୍ତୁ। 100 ଦିନ ଭିତରେ ଏହାର ଫାଇନାଲ ରେଜଲ୍ଟ ଆସିଯିବ, ଯାହାଦ୍ୱାରା ଆପଣମାନେ କେମିତି ଆବେଦନ ହେବ, କେଉଁଠି ଆବେଦନ ହେବ ସେଟା ବି ଆପଣଙ୍କୁ ମୁଁ ନିଶ୍ଚୟ ଜଣାଇବି ନେକ୍ସଟ ଏକ ଭିଡ଼ିଓରେ। ମହିଳାଙ୍କୁ ମିଳିବ 50,000 ଟଙ୍କା। ସେମାନେ 2 କିସ୍ତିରେ ପାଇବେ 25,000 କରି। ସିଏ ବି ଟୋକନ ମାଧ୍ୟମରେ 50,000 ଟଙ୍କା ମିଳିବ। ଯେଉଁ କହୁଛନ୍ତି ସେଟା କେଉଁ କାମରେ ଲଗାଇବେ, କ'ଣ କରିବେ, ସିଏ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁଭଦ୍ରା ଯୋଜନା